ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆପଣଙ୍କୁ ସେୟାର କରୁଛି ମୁଁ ଗୋଟେ ପିଠାର ରେସିପି, ଯେଉଁଟାକି ହେଉଛି ଆମ ଓଡ଼ିଶା ଫେମସ୍ ଦୁଦୁରା ପିଠା। ଦୁଦୁରା ପିଠା ବହୁତ କମ୍ ଜିନିଷରେ ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ, ବହୁତ ଟେଷ୍ଟି ପିଠା ଗୋଟେ। କିଛି ଏତେ ତାମଝାମ କରିବାକୁ ପଡ଼େନି, ତାକୁ ବହୁତ ଜଲ୍ଦି ହେଇଯାଏ ପିଠାଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ରେସିପି ସେୟାର କରିବି। ଆଉ ତ ପିଠାଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ମାନେ ଲୁକ୍ ୱାଇଜ୍ ଦେଖିବାକୁ ସେମିତି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଭିତରେ ଦେଖିପାରୁଥିବେ କେତେ ଫୁଲା ଫୁଲା ହେଇଛି। କିଛିଟା ଟିପ୍ସ ଆପଣଙ୍କ ସହ ସେୟାର କରିବି, ଆପଣମାନେ ବି ଏମିତି ପିଠା ରେସିପି ଟ୍ରାଏ କରିବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଦୁଦୁରା ପିଠା ରେସିପି। ଦେଖିପାରୁଥିବେ, ଦୁଦୁରା ପିଠା ପାଇଁ ଆମକୁ ବହୁତ କମ୍ ଜିନିଷ ଦରକାର। ମୁଁ କହିଥିଲି ଫାଷ୍ଟରୁ, ଫାଷ୍ଟ ନେଇଯିବା 3 କପ୍ ଚାଉଳ ନେଇଯିବା, 1 କପ୍ ବିରି ନେବା, ଆଉ ଅଳ୍ପ ବିରିରୁ କମ୍ ନେବା ଚୁଡ଼ା। ତ ଚୁଡ଼ା ଦେଇକି ତା ଦୁଦୁରା ପିଠା ବନେଇବା। ତ ଦେଖିପାରୁଥିବେ, ବିରି ଚାଉଳ ମୁଁ ଭଲସେ ଧୋଇକି ତାକୁ ବତୁରେଇକି ଭଲସେ ନେଇଯାଇଛି। ଆଉ ଚୁଡ଼ାଟାକୁ ଟିକେ ବତୁରେଇ ଦେବା। ଚୁଡ଼ା ଜଷ୍ଟ ବାଟିବା 10 ମିନିଟ୍ ପୂର୍ବରୁ ତାକୁ ବତୁରେଇକି ରଖିବା। ତ ଦେଖିପାରୁଥିବେ, ମୁଁ ଚୁଡ଼ା, ବିରି, ଚାଉଳ ମିଶେଇକି ଏକାଠି ବାଟିଦେବା। ଫାଷ୍ଟ ଗୋଟେ ପେଷ୍ଟ ବନେଇଦେବା, ତାପରେ ଗୁଡ଼ ଆଡ଼୍ କରିବା। ତ ଏପଟେ ଦେଖିପାରୁଥିବେ, ମୁଁ ବାଟିକି ଆଣି ସାରିଲିଣି। ତ ଏମିତି ଥିକ୍ ରହିବ, ଯେଉଁଟାକି ବେଶୀ ପାଣି ରହିବନି କି ବେଶୀ ଥିକ୍ ରହିବନି। ତ ତା ସହିତ ଯେହେତୁ ଗୁଡ଼ ଆଡ଼୍ କରିବା, ତେଣୁ ଟିକେ ଥିକ୍ ମୁଁ ରଖିଛି ପିଠଉଟା। ଏମିତି ଥିକ୍ ରହିଲେ, ଯେହେତୁ ଗୁଡ଼ ଆଉ ଲୁଣ ଆଡ଼୍ କଲେ ଅଟୋମେଟିକ୍ ସେ ପାଣି ଟିକେ ହେଇଯିବ। ଦେଖିପାରୁଥିବ, ମୋର ଏଇ ଟାଇପ୍ର ଥିକନେସ୍ ଦରକାର ମୋତେ। ତ ଏମିତି ଥିକନେସ୍, ଯେହେତୁ ଟିକେ ଗୁଡ଼ ଆଡ଼୍ କରିବି। ତ ଏବେ କ'ଣ କରିବା? ଗୁଡ଼ ଆଉ ଲୁଣ ଦେଇକି ତାକୁ ଆଡ଼୍ କରିକି 10 15 ଅଧଘଣ୍ଟେ ଖଣ୍ଡେ ମିନିମମ୍ ରଖିଦେବା ତାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମାନେ ମୋ ଶାଶୁ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି ପିଠାଟା, ତ ସିଏ ବନାଉଛନ୍ତି, ତାଙ୍କ ରେସିପି ଏଇଟା। ତ ଦେଖିପାରୁଥିବେ, ପିଠାଟା ମାନେ ଅଲରେଡ଼ି ସେ ଗୁଡ଼ ଆଡ଼୍ କରିସାରିଲେଣି ସେଥିରେ। ଗୁଡ଼ ଆଡ଼୍ କରି ତାକୁ ଅଧଘଣ୍ଟା ପାଇଁ ମିନିମମ୍ ରଖିଦେବା। ଯେହେତୁ ବିରିଟା ପଡ଼ିଛି ନା, ବିରିଟା ପିଠାଟା ଫୁଲିବ। ଯେତେ ଟିକେ ସମୟ ଅଧଘଣ୍ଟା ପାଇଁ ରଖିଦେଲେ, ଅଧଘଣ୍ଟା ଘଣ୍ଟାଟେ ପାଇଁ, ସେ ପିଠାଟା ବହୁତ ବଢ଼ିଆ ଫୁଲିବ ଆଉ ଗୁଡ଼ ବି ଭଲସେ ମିକ୍ସ ହେଇଯିବ। ଗୁଡ଼ ଟେଷ୍ଟ ଆସିବ ଭାରି ପିଠାରେ। ଦେଖିପାରୁଥିବେ, ପିଠାଟା ଏମିତି ହାତରେ ମିଶୁନି। ଯେହେତୁ ଗୁଡ଼ଟା ଚାମଚରେ ମିଶିଲେ ଏତେ ଭଲସେ ହେବନି, ଟିକେ ଟିକେ ଗୁଠଲିଆ ରହିଯିବ, ସେଥିଲାଗି ତାକୁ ହାତରେ ଭଲସେ ମିଶାଉଛନ୍ତି। ତ ଏଇ ଟାଇପ୍ର ଥିକ୍ ଦେଖିବେ, ଦେଖିପାରୁଥିବେ କେଉଁ ଟାଇପ୍ର ଥିକ୍ ଦେଖାଉଛନ୍ତି। ମାନେ ପୁରା ଦୋସା ପରିକା ପାଣିଆ କରିବେନି କି ମାନେ ପିଠା ଇଡ଼ଲି ଟାଇପ୍ର ପୁରା ପୁରା ଥିକ୍ କରିବେନି। ତ ଏଇ ଟାଇପ୍ର ଆମ ଥିକନେସ୍ ଦରକାର। ଏମିତି କରିକି ତାକୁ ରଖିଦେବା ଅଧଘଣ୍ଟେ। ତ ଦେଖିପାରୁଥିବେ, ମିଶେଇକି ତାକୁ ରଖି ସାରିଲା ପରେ ଆମେ ଅଲରେଡ଼ି ଗୋଟେ ଗିନା ସାହାଯ୍ୟରେ ପିଠାଟା କରିବେ। କ'ଣ ମାନେ ପିଠାଟା ଟିକେ ବଡ଼ ସାଇଜ୍ର ହେବ। ଯଦି ଡଙ୍କି ସାଇଜ୍ର ଛୋଟ ଛୋଟ ସାଇଜ୍ କରିବେ, ତାହେଲେ ଡଙ୍କି ସାଇଜ୍ କରିପାରନ୍ତି, ବଟ୍ ଆମର ଗିନା ସାଇଜ୍ରେ ପିଠାଟା ହୁଏ, ମାନେ ସାହାଯ୍ୟରେ ପକାନ୍ତି ତେଲରେ। ତ ଦେଖିପାରୁଥିବେ, ତେଲରେ ଅଲରେଡ଼ି ତେଲ ପୁରା ହାଇ କରିଦେବେ, ଗରମ କରିଦେବେ, ତାପରେ ପିଠା ପକେଇବେ। ପିଠା ପକେଇଲେ ନା ସେ ପିଠାଟା ବହୁତ ବଢ଼ିଆ ଫୁଲିକି, ଦେଖିପାରୁଥିବେ, ଅଟୋମେଟିକ୍ ଫୁଲିକି ସେ ଉପରକୁ ପଳେଇ ଆସିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲି ଯାଇଛି ପିଠାଟା, ମାନେ ପୁରା ପରଫେକ୍ଟ ହେଇଛି। ତ ତାକୁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଦେଇ ଏମିତି ପ୍ରୋସେସ୍ରେ ମାନେ ତାକୁ ଲଉଟେଇକି ତାକୁ ପୁଣି ତାପର ସାଇଡ଼୍ଟା ଭଲସେ ସିଝେଇବା। ଦେଖିବା, ପିଠାଟି ପୁରା ଲାଲ ଲାଲ ହେବା ଦରକାର। ପିଠା ଲାଲ ହେଲେ ହିଁ ତା ଟେଷ୍ଟ। ଦେଖିପାରୁଥିବେ, ପିଠାଟା କେତେ ଲାଲ ଲାଲ ହେଇଛି। ଏମିତି ହେଲେ ହିଁ ତା ପିଠାଟା ପୁରା ମାନେ ଛୁରୀ ଦ୍ୱାରା ସାହାଯ୍ୟରେ ଦେଖିପାରିବେ କି ପିଠାଟା ହେଇଛି କି ନାହିଁ। ତ ଦେଖିପାରୁଥିବେ, ଆମର ପିଠା ମା ଚେକ୍ କରୁଛନ୍ତି ଛୁରୀ ସାହାଯ୍ୟରେ। ମଝି ଯେହେତୁ ମୋଟା ଟିକେ ହେବ, ତାକୁ ଟିକେ ଚେକ୍ କଲେ ହିଁ ଭଲ, ମାନେ ନହେଲେ ଭିତରଟା କଞ୍ଚା ରହିଥିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପୁରା ତେଲ ହାଇରେ ଗରମ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, କାରଣ ବେଶୀ ହାଇ କଲା ମାନେ ପିଠା ଲାଲ ପୋଡ଼ି ଯାଇଥିବ, ବଟ୍ ଭିତରେ ସିଝି ନଥିବ। ତ ଏମିତି ଟାଇପ୍ର କରିକି ବାକି ସବୁ ପିଠା ସେଇ ସେମ୍ ପ୍ରୋସେସ୍ରେ ବନେଇଦେବା। ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଫୁଲି ଯାଇଛି। ଆଉ ଏଇଟା କ'ଣ ନା ତେଲ ବହୁତ ଟାଣେ, ତ ତାକୁ ଏମିତି ତେଲ ପ୍ରେସ୍ କରିଦେଲେ ତେଲ ଟିକେ ପଳେଇଯାଏ। ଆଉ ସବୁବେଳେ ଚେଷ୍ଟା କରିବେ ଟିସୁ ପେପର୍ ଦେଇକି ତାକୁ ରଖିବେ, କ'ଣ ମାନେ ବହୁତ ତେଲ ଟାଣେ ସେ, ଯେହେତୁ ପିଠାଟା ବହୁତ ଫୁଲିଯାଏ ନା। ତ ଏମିତି ପ୍ରୋସେସ୍ରେ ଦେଖିପାରୁଥିବେ, ସବୁ ବାକି ସବୁ ପିଠା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ମୋର ବାକି ସବୁ ପିଠା ବି ରେଡ଼ି ହେଇଗଲା। ଆଉ କେତେ ଟେଷ୍ଟି ଦେଖାହେଉଛି, ଲୁକ୍ ୱାଇଜ୍ ଦେଖିକି ଜାଣିପାରୁଥିବେ ପିଠାଟି କେତେ ଟେଷ୍ଟି ଦେଖାହେଉଛି। ଆଗକୁ ଆସୁଛି ଦୀପାବଳି, ଦୀପାବଳି ପରେ ଆସୁଛି ମାର୍ଗଶିର ଗୁରୁବାର। ଆମ ଓଡ଼ିଆ ଘରର ତ ସବୁ ପରେ ପର୍ବପର୍ବାଣି ଲାଗି ରହିଥାଏ। ତ ଏମିତି ଥରେ ପିଠା ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ବହୁତ ଟେଷ୍ଟି ରେସିପି। ଆଉ ଆପଣଙ୍କ ସେ ଟିପ୍ସ ତ ସେୟାର କରିଦେଲି, ତ ସେଇ ଟିପ୍ସକୁ ଫଲୋ କରି ଆପଣ ରେସିପି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ସମସ୍ତେ ବହୁତ ଖୁସି ହେବେ। ପିଠା ଦେଖିବାକୁ ଯେମିତି ଟେଷ୍ଟି, ବହୁତ କମ୍ ଜିନିଷରେ ହେଇଯାଏ। ଆଉ ପିଠା ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ହେଲା, କେମିତି କ'ଣ ପିଠା ତ ସେୟାର କରନ୍ତୁ। ତ ରହିଲି। ଯଦି ଆଜିର ରେସିପି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନ୍ ଜଣାଇବେ। ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ୟା ରେସିପି ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। Thanks for watching.